ଝିଅର କାନ୍ଦୁ ସହିପାରିଲାନି ବାପା, ଆତଙ୍କୀକୁ କଷିଦେଲା ଶକ୍ତ ଚାପୁଡ଼ା, ବନ୍ଧୁକ ଶବ୍ଦ ଶୁଣି ସମସ୍ତେ ଭୟଭୀତ। ପିଲାମାନଙ୍କ ପାଇଁ ବାପା ମା ଦୁନିଆର ସବୁଠୁ ଅମୂଲ୍ୟ ରତ୍ନ ହୋଇଥାନ୍ତି, ଠିକ୍ ସେହିପରି ବାପା ମାଙ୍କ ପାଇଁ ପିଲାମାନେ ମଧ୍ୟ ସବୁଠୁ ନିଆରା ହୋଇଥାନ୍ତି। ତାଙ୍କ ପିଲାଙ୍କର ଯଦି କିଛି ହୋଇଯାଏ ତେବେ ବାପା ମା ତାହା ସହିପାରନ୍ତି ନାହିଁ, ତେଣିକି ସେ ଆତଙ୍କବାଦୀ ହୋଇଥାନ୍ତୁ ନା କାହିଁକି ବାପା ମା ପିଲାମାନଙ୍କ ପାଇଁ ଝଗଡ଼ା କରିବାକୁ ବି ପଛାନ୍ତି ନାହିଁ। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ମହାରାଷ୍ଟ୍ରରେ। ନିଜ ଝିଅର କାନ୍ଦ ସହିପାରିଲେନି ବୋଲି ବାପା ଆତଙ୍କୀ ସାଜିଥିବା ବ୍ୟକ୍ତିଙ୍କୁ ପିଟି ପକାଇଲେ, ଆଉ ଏହି ସମୟର ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ମହାରାଷ୍ଟ୍ରର ଧୁଲାରେ ଏକ ମନ୍ଦିରରେ ପୋଲିସ ସୁରକ୍ଷା ପ୍ରସ୍ତୁତି ପାଇଁ ମକ୍ଡ୍ରିଲ୍ କରୁଥିଲା। ଯେଉଁ ସମୟରେ ପୋଲିସ ମକ୍ଡ୍ରିଲ୍ କରୁଥିଲା ସେହି ସମୟରେ କିଛି ଭକ୍ତ ମନ୍ଦିରରେ ଥିଲେ। ବନ୍ଧୁକ ଶବ୍ଦ ଶୁଣି କେତେକ କୁନି କୁନି ପିଲାମାନଙ୍କ ସହ ମହିଳାମାନେ ଡରି ଯାଇଥିଲେ, ଆଉ ଏହି ସମୟରେ ଜଣେ ବ୍ୟକ୍ତିଙ୍କର କୁନି ପିଲାଟି କାନ୍ଦିବାକୁ ଲାଗିଲା। ଏହାପରେ ଝିଅର କାନ୍ଦିବା ସହି ନପାରି ବ୍ୟକ୍ତି ଜଣକ ରାଗରେ ଆତଙ୍କୀ ରୂପରେ ଥିବା ପୋଲିସ ଅଧିକାରୀଙ୍କ ପାଖକୁ ଯାଇ ଦୁଇଟି ଶକ୍ତ ଚାପୁଡ଼ା ତାଙ୍କ ଗାଲରେ ସେକି ଦେଇଥିଲେ। ତେବେ ସଙ୍ଗେ ସଙ୍ଗେ ସେଠାରେ ଥିବା ବରିଷ୍ଠ ଅଧିକାରୀମାନେ ହସ୍ତକ୍ଷେପ କରି ପରିସ୍ଥିତିକୁ ଶାନ୍ତ କରିଥିଲେ। ସୂଚନା ଅନୁସାରେ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ଏକ ଫୋନ୍ କଲ୍ ପାଇଥିଲେ ଯେ ମନ୍ଦିରରେ ଆତଙ୍କବାଦୀମାନେ ଆକ୍ରମଣ କରିଦେଇଛନ୍ତି। ଖବର ପାଇ ତୁରନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆତଙ୍କୀଙ୍କ ସହ ମୁକାବିଲା କରିଥିଲେ। ଏହା ଏକ ମକ୍ଡ୍ରିଲ୍ ଥିବା ଜାଣିବା ପରେ ଲୋକମାନେ ଆଶ୍ୱସ୍ତି ପାଇଥିଲେ। ତେବେ ପରିସ୍ଥିତି ଶାନ୍ତ ପଡ଼ିବା ପରେ ସମସ୍ତ ଭକ୍ତ ନିଜ ଘରକୁ ଯାଇଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ୍, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ୍ ନ୍ୟୁଜ୍।